ତ ଦର୍ଶକ ବନ୍ଧୁ, ଅଭିନୟ ଛାଡ଼ି ନୂଆ ସପିଂ ମହଲ ଖୋଲିଲେ ଅଭିନେତା ସୁଆଶିଷ ଶର୍ମା। ତେବେ ଦର୍ଶକ ବନ୍ଧୁ, ଏହା କେଉଁଠାରେ ଅଛି ଏହା ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ବା ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତରେ ଜାଣିଥିବେ ସୁଆଶିଷ ଶର୍ମାଙ୍କୁ, ସେ ବହୁତ ସାରା ସିରିଏଲ୍ ଏବଂ ଫିଲ୍ମ ସହିତ ଆଲବମ୍ରେ ମଧ୍ୟ ଅଭିନୟ କରିସାରିଛନ୍ତି। ତେବେ ତାଙ୍କର ଜବରଦସ୍ତ ଆକ୍ଟିଂ ଦର୍ଶକମାନେ ମଧ୍ୟ ବେଶ୍ ପସନ୍ଦ କରିବା ସହିତ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ସୁଆଶିଷ ଶର୍ମା ହେ ପ୍ରଭୁ ସିରିଏଲ୍ରେ ଆକ୍ଟିଂ ବା ତାଙ୍କ ଅଭିନୟ ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ଦେଖିଲେ ସୁଆଶିଷ ଶର୍ମା ଗୋଟିଏ ନୂଆ ଫ୍ୟାସନ୍ କ୍ଲବ୍ ଖୋଲିଛନ୍ତି, ଯେଉଁଥିରେ ସବୁ ପ୍ରକାରର ଭେରାଇଟି ଡ୍ରେସ୍ ଆଇଟମ୍ ଦେଖିବାକୁ ମିଳୁଛି ଏବଂ ସେଠାରେ ମଧ୍ୟ ପାଇପାରିବେ, ଯାହାକୁ ସେ ଅଭିନେତ୍ରୀ ଶିବାନୀଙ୍କ ସହ ଉଦ୍ଘାଟନ କରିଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ। ତେବେ ଆଗାମୀ ଦିନମାନଙ୍କରେ କଟକର ଏହି ସପିଂ ମହଲଟି ଓଡ଼ିଶାର ଦର୍ଶକମାନଙ୍କୁ ଆକୃଷ୍ଟ କରିବ ବୋଲି ଜଣାପଡ଼ୁଛି। ତେବେ ଏହା ସୁଆଶିଷଙ୍କ ଭାଇଙ୍କ ପାର୍ଟନରସିପ୍ରେ ଏହି ସପିଂ ମହଲଟି ଖୋଲିଛନ୍ତି। ତେବେ ଦର୍ଶନ୍ତୁ, ଆପଣଙ୍କୁ ସୁଆଶିଷଙ୍କ ଆକ୍ଟିଂ ବା ଅଭିନୟ କେମିତି ଲାଗେ ଫିଲ୍ମ ବା ସିରିଏଲ୍ ଗୁଡ଼ିକରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।